1919 ମସିହାରେ ବଲ୍ଲଭ ଭାଇ ସମ୍ପୂର୍ଣ୍ଣ ରୂପରେ ଓକିଲାତି ଛାଡ଼ି ଦେଶ ସେବାରେ ମନୋନିବେଶ କରିଥିଲେ। ଏହାପରେ ସେ ଗାନ୍ଧୀଙ୍କ ପାଖରେ ରହି ବହୁ ହିତକର କାର୍ଯ୍ୟ କରିଥିଲେ। 1928 ମସିହାରେ ଏକ ଚାଷୀଙ୍କର ସଭା ଡକାଯାଇଥିଲା। ସେ ସଭାରେ ନେତୃତ୍ୱ ନେଇ ଚାଷୀମାନଙ୍କୁ ଆଗରେ ରଖି ସେ ଆନ୍ଦୋଳନ କରିଥିଲେ। ବମ୍ବେର ସେଠାକାରେ ବମ୍ବେର ନେତା ଚାଷୀମାନଙ୍କର ସର୍ଦ୍ଦାର ବୋଲି ବଲ୍ଲଭ ଭାଇଙ୍କୁ ଘୋଷଣା କରିଥିଲେ। ସେହି ଦିନଠାରୁ ସର୍ଦ୍ଦାର ବଲ୍ଲଭ ଭାଇ ରୂପରେ ସେ ପରିଚିତ ହୋଇ ଦୁଃଖ ସର୍ଦ୍ଦାରଙ୍କ ମନକୁ ଭାଙ୍ଗି ପାରୁନଥିଲା। ତାଙ୍କ ଦେହ ଭଲ ହେବା ମାତ୍ରେ ସେ ମନକୁ ଦୃଢ଼ କରି ପୁଣି ଥରେ ବାହାରି ପଡ଼ିଥିଲେ ନିଜ କାମରେ। କିନ୍ତୁ ଠିକ୍ ସେତିକି ବେଳେ ଅହମ୍ମଦାବାଦରେ ଚାରିଆଡ଼େ ପ୍ଲେଗ୍ ରୋଗ ଖେଳି ଯାଇଥିଲା। ସେ ତିଳେ ମାତ୍ର ଡେରି ନକରି ସମସ୍ତଙ୍କର ସେବା କରିଥିଲେ। ସମସ୍ତଙ୍କର ରୋଗ ସିନା ଭଲ ହୋଇଗଲା, କିନ୍ତୁ ତାଙ୍କ ଉପରକୁ ସଙ୍କଟ ମାଡ଼ି ଆସିଥିଲା। କାରଣ ସରକାର ଘୋଷଣା କରିଥିଲେ ଯେ ବଲ୍ଲଭ ଭାଇ ତୁଟୁକା ରୋଗର ଔଷଧ ଦେଇ ରୋଗୀମାନଙ୍କୁ ବଢ଼ଉଛନ୍ତି। କିନ୍ତୁ ସର୍ଦ୍ଦାର ଚୁପ୍ ହୋଇ ବସିବା ଲୋକ ନୁହନ୍ତି। ସେ କମିଟି ଡକେଇଥିଲେ ଓ ନିଜକୁ ଠିକ୍ ବୋଲି ପ୍ରମାଣିତ କରିଥିଲେ। ସେ ଯେଉଁ କାମ କରୁଥିଲେ, ତାଙ୍କୁ ଠିକ୍ ଭାବରେ କରୁଥିଲେ। ତେଣୁ ସେ ଯେତେବେଳେ ଓକିଲାତି କରୁଥିଲେ, ତାଙ୍କୁ ସମସ୍ତେ ସିଂହ ଛୁଆଁ ବୋଲି କହୁଥିଲେ। ତେଣୁ ଏହିପରି ମନର ଦୃଢ଼ ବଳ ଦେଖି, ଏହିପରି ନେତୃତ୍ୱ ନେଇ କାର୍ଯ୍ୟ କରୁଥିବାରୁ ତାଙ୍କୁ ଲୌହ ମାନବ ବୋଲି ଉପାଧି ମିଳିଥିଲା। କାରଣ ତାଙ୍କର କାର୍ଯ୍ୟ ଓ ତାଙ୍କର କଥା ଥିଲା ଲୁହା ପରି ଶକ୍ତ। ତେଣୁ ତାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି କୁହାଯାଏ ଏବଂ ଲୌହ ମାନବ ବୋଲି କୁହାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।